କହିବନି ଏ ବାବୁ ଥରେ କହୁଛି ମୋ ପରିଚୟ ଘରେ ବସେ ମୁଁ ହଉଛି ଏଇ ସାବରପଲ୍ଲୀର ପୁଣ୍ଡରିକ ବୈଦଙ୍କର एकमात्र ଅଲିଅଲି ଝିଅ ନାମ ମୋର ଅଞ୍ଜଳି। କଣ କହିଲା? ଅଞ୍ଜଳି। ତୁମ ନାମ ଅଞ୍ଜଳି? ସତରେ ତୁମ ନାମଟା खूप सुंदर आईची। ସତରେ? ହେଲେ ବାବୁ ମୁଁ ନା ତମକୁ ମତେ ଅନେକ ଦିନଠୁ ଗୋଟିଏ କଥା କହିବି ବୋଲି ଭାବୁଛି। କଥାଟି କହିବା? ଠିକ ଅଛି କୁହ। ହେଲେ ସେଇ କଥା ମୁଁ ତମ ଆଗରେ କେମିତି କହିବି ମତେ ଟିକେ ଲାଜ ଲାଗୁଛି। ଆନି କଥାଟି କହିବା ପାଇଁ ତୁମକୁ ଲାଜ ମାଡୁଛି? ହେଲେ ମୁଁ କଣ କରିବି ମୁଁ ଜୀବନରେ ଏମିତି କଥା କାହାକୁ ବି କହିନି ସେଥିପାଇଁ ମତେ ଲାଜ ଲାଗୁଛି। ଦେଖନ୍ତୁ ତୁମେ ଯଦି କହିବନି ତାହେଲେ ମୁଁ କେମିତି ଜାଣିପାରିବି? ତାହେଲେ କହିବି କୁହ। ତମେ ରାଗିବନି ତ? ନା ନା କିଛି କହିବିନି। ତାହେଲେ କହୁଛି କୁହ। ଏ ବାବୁ ବାବୁ ଆରେ କୁହ। ମୁଁ ନା ତୁମେ ତମକୁ ମତେ ତୁମେ ମୁଁ ତୁମକୁ ମତେ ଭଲ ପାଉଛି। କହିଲି ତ ମୁଁ ତମକୁ ଭଲ ପାଉଛି। ତୁମେ ମତେ ଭଲ ପାଅ? ସତରେ ସତରେ ମତେ କେତେ ଭଲ ପାଅ? ତମେ ଜାଣିବା ପାଇଁ ଚାହୁଁଛ? ମୁଁ ଜାଣିବାକୁ ଚାହୁଁଛି ମୁଁ ତମକୁ କେତେ ଭଲ ପାଏ ବୋଲି। କୁହ। ରେ ବାବୁ କହି ଯେମିତି ଜହ୍ନକୁ ଭଲ ପାଏ, କହି ଯେମିତି ଜହ୍ନକୁ ଭଲ ପାଏ, ମୟୂର ଯେମିତି ମେଘକୁ ଭଲ ପାଏ, ମୟୂର ଯେମିତି ମେଘକୁ ଭଲ ପାଏ, ଠିକ ସେମିତି ମୁଁ ବି ତମକୁ ଭଲ ପାଏ। ଓ ଠିକ ସେମିତି ତୁ ମତେ ଭଲ ପାଅ। ହେଲେ ଅଞ୍ଜଳି ଭଲ ପାଇ ତୁମ କଣ କରିବା? ଭଲ ପାଇ ଭଲ ପାଇଟା ମୁଁ ତମକୁ ବାହା ହେବା ପାଇଁ ଚାହୁଁଛି। କଣ କହିଲ? ତୁମ ମତେ ବାହା ହବ? ହେଲେ ଅଞ୍ଜଳି ମୁଁ ତୁମକୁ ବାହା ହେଇପାରିବିନି। ହେଲେ କହିକି କାହିଁକି ଜାଣିଛୁ? ଆରେ ମୋ ରାଜା ପୁତ୍ର ମୋ ପିତା ହେଉଛନ୍ତି ମାଣିକ ଗଡ଼ର ରାଜା। ତାଙ୍କ ଅନୁମତି ବିନା ମୁଁ ତୁମକୁ କେମିତି ବାହା ହେଇପାରିବି? ମୁଁ ଜାଣିଛି ବାବୁ ଆଜି ମୁଁ ବୁଝିପାରୁଛି ମୁଁ ଜଣେ ଗରିବ ଘରର ଝିଅ ବୋଲି ତମେ ଭଲ ପାଇବା ବୁଝିପାରୁନା। ସେମିତି ନୁହେଁ। ଦେଖ ତୁମେ ଯଦି ମୋ ସହିତ ରହିବା ପାଇଁ ଚାହୁଁଛ ତାହେଲେ ସଂଗାତ ହୋଇ ରହିବ। ସଂଗାତ ହୋଇ ନାଇଁ ବାବା ନାଇଁ ମୁଁ ସଂଗାତ ହୋଇ ରହିପାରିବି ନାହିଁ। ଜାଣିଛ ମୁଁ ତମକୁ ଭଲ ପାଉଛି ମାନେ ମୁଁ ତମକୁ ବାହା ହେବା ପାଇଁ ଚାହୁଁଛି। ତୁମେ ସତ କହୁଛ? ଆରେ ଏଇଟା ସତ, ଏଇଟା ଜମାରେ ବି ଗପ ନୁହଁ। ପ୍ରେମ ଗପ ଆଉ ତୁ କହନା ପ୍ରୀତି ପ୍ରବୀଣା। ପ୍ରେମ ଗପ ଆଉ ତୁ କହନା ପ୍ରେମ ଗପ ଆଉ ତୁ କହନା ପ୍ରୀତି ପ୍ରବୀଣା। ପ୍ରେମ ଗପ ଆଉ ତୁ କହନା
ती खंजरी एठे एठे ठीक करू नये सोपे अरे तू मसेवा जाता करी मजी बन पंचायत बोली ମୁଁ ତୁମକୁ କିଛି କହୁନି ନହେଲେ ନାରୀ ତୁମ ଗୋଡ଼ରେ ଭିତରେ ତ କରି ଦେଇଥାନ୍ତି ଆରେ ମୁଁ